ଫ୍ରେଣ୍ଡସ୍ ଆଜି କ୍ଷୁଦ୍ର ଭିଡ଼ରେ ଯେଉଁ ତନ୍ତୃପ୍ତ କାହାଣୀକୁ ସେୟାର କରିବା ପାଇଁ ଯାଉଛି ଏହାକୁ ସବୁ ମାତ୍ରକେ ହିଁ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ ଜୀବନରେ ସକଳ ଧନରତ୍ନ ଟଙ୍କା ପଇସା ଜନିତ ସମସ୍ତ ଅଭାବ ନିମିଷକରେ ଦୂର ହେବ ସବୁ ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ ଗଭୀର କୃପା ବୃଷ୍ଟି ହେବା ପାଇଁ ଲାଗିବ ଫଳତଃ ଜୀବନରେ ଗଭୀର ସୁଖ ଶାନ୍ତି ପ୍ରାପ୍ତ ହୋଇପାରିବ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହେବା ପାଇଁ ଲାଗିବ କାହାଣୀଟି ଯେଉଁଭଳି ଭାବରେ ଶିକ୍ଷଣୀୟ ସେହିଭଳି ଭାବରେ ମନୋରଞ୍ଜନ ଧର୍ମୀ ମଧ୍ୟ ଯଦି କୌଣସି ମଧ୍ୟ ଅପୂରଣୀୟ ଇଚ୍ଛା ଆଜି ପର୍ଯ୍ୟନ୍ତ ଲାଗିକି ରହିଥାଏ ଯାହାକି ପରିପୂର୍ଣ୍ଣ ହୋଇପାରୁନଥାଏ ଏହି କାହାଣୀର ଶ୍ରବଣରେ ହିଁ ଆପଣଙ୍କର ସମସ୍ତ ଆଶା ଇଚ୍ଛା କାମନାର ଚରିତାର୍ଥ ଘଟିଥାଏ ଚାକିରୀ ବୃତ୍ତିରେ ଉନ୍ନତି ପାଇଁ ହେଉ ବାଣିଜ୍ୟ ବ୍ୟବସାୟରେ ଲାଭ ପାଇଁ ହେଉ କଠିନ ରୋଗ କଷ୍ଟ ଋଣ କଷ୍ଟ ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଉ ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ ଯେକୌଣସି ପ୍ରକାର ସକଳ ଆଶା ଇଚ୍ଛା କାମନା ଏହି କାହାଣୀର କେବଳ ଶ୍ରବଣ ମାତ୍ରାକେ ହିଁ ତାର ପରିପୂର୍ଣ୍ଣତାର ପ୍ରାରମ୍ଭିକତା ଆରମ୍ଭ ହୋଇଯାଇଥାଏ ଯେତେବେଳେ ଆପଣମାନେ ଏହି କାହାଣୀଟିକୁ ଶୁଣିବେ ସେତେବେଳେ ଆପଣଙ୍କର ମନର ପ୍ରଚ୍ଛଦ ପଟରେ ଆପଣଙ୍କର ଆଶା ଇଚ୍ଛା କାମନାକୁ ରଖିବେ ଯାହାଦ୍ୱାରା କି ଆପଣଙ୍କର ସେହି ଆଶା ଇଚ୍ଛା କାମନାଟି ପଜିଟିଭ୍ ୱେରେ ଆକର୍ଷିତ ହୋଇକରି ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ ତେବେ କାହାଣୀର ଏକ ସର୍ତ୍ତ ରହିଛି କାହାଣୀଟିକୁ ଆମୂଳଚୂଳ ଆପଣ ସମ୍ପୂର୍ଣ୍ଣ ଭାବରେ ଶୁଣିବାକୁ ପଡ଼ିବ ଯେହେତୁ ଏହା ଏକ ବ୍ରତ କଥା ବ୍ରତ କଥାକୁ ଅସମ୍ପୂର୍ଣ୍ଣ ଅବସ୍ଥାରେ ଛାଡ଼ିକି ଗଲେ ଲାଭ ହେବା ପରିବର୍ତ୍ତେ କ୍ଷତି ହୋଇଥାଏ ଅତେବେ ମୁଁ ପୂର୍ବରୁ ହିଁ ଆପଣଙ୍କୁ କହିଦେଉଛି କାହାଣୀକୁ ଆପଣମାନେ ସମ୍ପୂର୍ଣ୍ଣ କରିବେ ତେବେ ଏହି ଅମର ଗାଥାଟିକୁ ବର୍ଣ୍ଣନା କରିବା ପୂର୍ବରୁ କ୍ଷୁଦ୍ର ନିବେଦନ ଯଦି ଆପଣଙ୍କର ଏହିଭଳି କଣ୍ଟେଣ୍ଟରେ ରୁଚି ରହୁଥାଏ ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ୍ କଲର ସବସ୍କ୍ରାଇବ୍ ବଟନୁ କ୍ଲିକ୍ କରି ବେଲ୍ ଆଇକନ୍ରୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ କରି চেনেল টি সবসক্ৰাইব কৰি নি আমি যেতিয়া এইভাৱ পোষ্ট চেনেল অপলোড কৰো তাৰ নোটিকেশ আপোনাৰ পহঁচিব সেই সবুক আপোনাক দেখিপাৰিকিৰি কিছু জ্ঞান আহৰণ কৰি অশেষ উপকাৰ পাইপাৰিব ফ্ৰেণ্ড এইবাৰ আচন্তু এই অমৰ গাথা উপৰূ যাকি আপোনাৰ সবু মাত্ৰকে হি সমস্ত আশা ইচ্ছা କାମନାରେ ଚରିତାର୍ଥ ଘଟିଥାଏ ଜୀବନରୁ ସକଳ ପାପକ୍ଷୟ ହୋଇଥାଏ ମହାପୁଣ୍ୟବାନ ହୋଇଥାନ୍ତି ପ୍ରଭୁ ଶ୍ରୀହରି ବିଷ୍ଣୁ ମାତା ଲକ୍ଷ୍ମୀଙ୍କର ଗଭୀର କୃପା ଆପଣମାନେ ଲାଭ କରିଥାନ୍ତି କାହାଣୀର କଥନ ଅନୁଯାୟୀ ଏକଦା ଯେତେବେଳେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ପୃଥିବୀ ପରିଭ୍ରମଣରେ ବାହାରିଥିଲେ ସେତେବେଳେ ମାତା ଲକ୍ଷ୍ମୀଙ୍କର ଦୃଷ୍ଟିରେ ପଡ଼ିଲା ପୃଥିବୀରେ ଏଭଳି କିଛି ତାରତମ୍ୟ ରହୁଛି ଯେଉଁଠିକି କିଛିଟା ଧନୀ ବର୍ଗର ବ୍ୟକ୍ତି ମଉଜ ମଜଲିସରେ ମାତିଥିଲାବେଳେ କିଛି ଗରିବ ବ୍ୟକ୍ତି ବହୁତ ଦୁଃଖ କଷ୍ଟରେ ଅଛନ୍ତି ମାତା ଲକ୍ଷ୍ମୀଙ୍କୁ ଏହା ଆଚମ୍ବିତ କଲା ପ୍ରଭୁଙ୍କୁ ପଚାରିଲେ ପ୍ରଭୁ ଇଏ କି ବ୍ୟତିକ୍ରମ ମୁଁ ତ ସମସ୍ତଙ୍କର ଗୃହକୁ ଯାଉଛି ସମସ୍ତଙ୍କ ପାଖରେ ତ ମୁଁ ଅଛି ମାତ୍ର ଅନେକ ବ୍ୟକ୍ତି ଧନୀ ହେଉଥିଲାବେଳେ ଅନେକ ବ୍ୟକ୍ତି ଗରିବ କାହିଁକି ହୋଇଯାଉଛନ୍ତି ତ ପ୍ରଭୁ ସେଇଠି ମାତା ଲକ୍ଷ୍ମୀଙ୍କୁ ଉତ୍ତର ଦେଲେ କହିଲେ ଲକ୍ଷ୍ମୀ ତୁମେ ତ ସମସ୍ତଙ୍କ ଘରକୁ ଯାଉଛ ଏହା ତ ସତ କଥା ମାତ୍ର ଯେଉଁମାନେ ଧନୀ ବ୍ୟକ୍ତିରେ ପରିଣତ ହେଉଛନ୍ତି ସେମାନେ ତାଙ୍କର କର୍ମକୁ ହିଁ ମୂଳାଧାର କରିଛନ୍ତି ଏବଂ ତୁମେ ତ ସମସ୍ତ କର୍ମର মূল আধারে হি অছ অতবে যে ধনী অনে কর্মচঞ্চল কর্ম আসক্ত তমকু সে প্রাপ করে পুজো মাত্র যে অলসুয়া কর্ম প্রত্যেক আসক্ত ভাব না সে তমাই হরুঁচ যাদ্দার কি সে ধনর অভাব স্থিতরে রই কি কাপাত বাদে তা দৃষ্টি পড়লা যে ব্যক্তি সাধুসন্ত মেলে মাতি বহু পুণ্য কর্ম বলে। ଆଉ କିଛି ବ୍ୟକ୍ତି ପାପକର୍ମରେ ଲିପ୍ତ ଅଛନ୍ତି ତ ଯେତେବେଳେ ପ୍ରଭୁଙ୍କୁ ପଚାରିଲେ ପ୍ରଭୁ ଏମାନେ କ'ଣ ପାଇଁ କିଛି ବ୍ୟକ୍ତି ସତ୍ସଙ୍ଗରେ ମାତିଥିଲାବେଳେ ଆଉ କିଛି ବ୍ୟକ୍ତି ପାପକର୍ମରେ ଲିପ୍ତ ରହୁଛନ୍ତି ତ ସେଇଠି ଶ୍ରୀହରି ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଲେ ଲକ୍ଷ୍ମୀ ଯେଉଁମାନେ ପୁଣ୍ୟକର୍ମ କରୁଛନ୍ତି ସତ୍କର୍ମରେ ଅଛନ୍ତି ସେମାନେ ତ ମୋର ଭକ୍ତ ସେମାନଙ୍କ ପ୍ରତି ମୋର ଦୟାଭାବ ରହିଛି ସେମାନେ ଏହି ଜନ୍ମର ସକଳ ଦୁଃଖ କଷ୍ଟକୁ ପାର ଉଦ୍ଧାର କରିବେ ଏବଂ তাৰ মৃত্যু পৰে বৈকুণ্ঠ প্ৰাফী হ'ব মাত্ৰ যিমানে পাপকৰ্ম নিশ্চিতভাৱে দণ্ডৰ ভাগিদাৰ হে আৰু যা পাপকৰ্ম ভোগা ভোগক সম্পূৰ্ণতা কৰি মৃত্যু মুখক যিব নৰ্কগামী হ'ব যা বলকা ৰবিবাৰব্দ হিচাপে তৰ আগন্মক ভোগা ভোগ কৰবে তো এইভাৱ ভাৱে মা লক্ষ্মী এ্ৰীহৰি বিষ্ণু পুথি পৰিক্ৰমা কৰো কৰো মাতি লক্ষ্মীকৰ ইচ্ছা হ'ল যে আও কিছুদিন পাই ଏହି ପୃଥିବୀରେ ବିଚରଣ କରିବା ଯାଦ୍ଵାରା କି ସମସ୍ତ ଦୁଃଖ ସୁଖ ଭଲ ମନ୍ଦ ଜାଣିପାରିବା କିଭଳି ଆମର ସୃଷ୍ଟିମାନେ ସେମାନଙ୍କର ଜୀବନକୁ ନିର୍ବାହ କରୁଛନ୍ତି ତ ଶ୍ରୀହରି ବିଷ୍ଣୁ କହିଲେ ଠିକ୍ ଅଛି ଆମେ ପୃଥିବୀ ପୃଷ୍ଠରେ କିଛି ଦିନ ତେବେ ରହିଯିବା ଶ୍ରୀହରି ବିଷ୍ଣୁ ଏକ ପିପଳ ବୃକ୍ଷର ରୂପ ଧାରଣ କଲେ ଏବଂ ମାତା ଲକ୍ଷ୍ମୀ ଏକ ନିମ ବୃକ୍ଷର ରୂପ ଧାରଣ କଲେ ଏବଂ ସେମାନେ ଯେଉଁଠାରେ ଅବସ୍ଥାପିତ ହେଲେ ତାହାର পাখাখি এক বুড়ি মা উঠিলে যাঙ্কর কি কৌশি সন্তান সন্ততি নথিলা ভক্তি পরাণ সেই বুড়ি মা জনক যেতবে আখিরে এই দুই গোটি গছ পড়া গোটে পিপল অসত গছ এবং আছে নিম গছ যা কি সম্পূর্ণ সবুজ শ্যামল ভরা হয়েকি ଅତ୍ୟନ୍ତ ସୁନ୍ଦର ଦିଶୁଛି ସେତେବେଳେ ବୁଢ଼ୀ ମା' ଜଣକ ଆଶ୍ଚର୍ଯ୍ୟ ହୋଇଗଲେ କହିଲେ ଏଭଳି ସବୁଜ ଶ୍ୟାମଳା ଭରା ବୃକ୍ଷ ତ ଦେଖିବାର କଥା ନୁହେଁ କାରଣ ସେ ଯେଉଁ ଅଞ୍ଚଳରେ ଥିଲେ ସେ ଅଞ୍ଚଳରେ ଅପାଳକ ଅନାବୃଷ୍ଟି ଯୋଗ ହେତୁରୁ ଦୁର୍ଭିକ୍ଷ ପଡ଼ିଥିଲା ଲୋକମାନେ ଖାଇବା ପିଇବାକୁ ପାଉନଥିଲେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରେ ସବୁ ଗଛ ଜଳି ପଡ଼ି ଛାରକାର ହେଇଯାଇଥିଲା ତ ଏଭଳି ଏକ ପରିସ୍ଥିତି ଜାଗାରେ ଯେଉଁଠିକି ଦୁର୍ଭିକ୍ଷ ଅନାହାର ମରୁଡ଼ି ପଡ଼ିଛି ଶହ ଶହ ଲୋକଙ୍କର ମୃତାହତ ଘଟୁଛି କାନ୍ଦ ବୋବାଇ ପଡ଼ିଛି ସେ ସ୍ଥାନରେ ଏ ସବୁଜ ଶ୍ୟାମଳା ଭରା ଦୁଇ ଗୋଟିଏ ଗଛ ବୁଢ଼ୀମାଙ୍କର ଆଖିକୁ ବିଶ୍ୱାସ ହେଲା ନାହିଁ ତେଣୁ ବୁଢ଼ୀମା ଭାବିଲେ ଏହା ନିଶ୍ଚିତ ଭାବରେ ଦୈବିକ ରୂପା ଏ ଗଛ ଦୁଇଟି ଗଛ ନୁହଁନ୍ତି କୌଣସି ଦୈବୀ ଶକ୍ତି ତ ଏହାକୁ ମନେ କରିକିରି ବୁଢ଼ୀମା ତାଙ୍କ ମୂଳରେ ଜଳାର୍ପଣ କଲା ମୁଣ୍ଡିଆ ମାରିଲା ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କଲା ଏହିଭଳି ଭାବରେ ବୁଢ଼ୀମା ନିତ୍ୟ ପ୍ରତିନିତ୍ୟ ସେହି ବୃକ୍ଷ ଦୁଇଟିକୁ ପୂଜା କଲା ଯେଉଁଥିରେ କି শ্ৰীহৰি বিষ্ণু মাত লক্ষ্মী বিৰাজিত এইভাৱ ভাৱেৰে তাৰ ভক্তিপৰায়ণ দেখি কৰি হঠাৎ দিনে শ্ৰীহৰি বিষ্ণু আৰু মাত লক্ষ্মী নিজক নিয়ন্ত্ৰণ কৰি পাৰিলে নাহি তাৰ সামনাৰে প্ৰকট হৈ গলে যেতিব দৰ্শন কৰিছে এই বুঢ়ী মা জনন্দ আত্মহৰা হৈ পাৰিলা প্ৰভু গোড় তলে পেলাই ক'লা প্ৰভু মা মোৰ কি ভাগ্য ମୁଁ ଆପଣଙ୍କ ଦର୍ଶନ ପାଇଲି ମୋର ଏ ଜନ୍ମର ସମସ୍ତ ପାପକ୍ଷୟ ହେଲା ମୋ ଜୀବନ ଧନ୍ୟ ହୋଇଗଲା ତ ଶ୍ରୀହରି ବିଷ୍ଣୁ ମାତା ଲକ୍ଷ୍ମୀ କହିଲେ ମା ତେ କ'ଣ ବର ମାଗୁଛ ମାଗ ତୁମର ଭକ୍ତି ସେବାରେ ଆମେ ସନ୍ତୁଷ୍ଟ ତ ବୁଢ଼ୀମା ଜଣ କହିଲେ ମୁଁ ତ ଏକୁଟିଆ ଲୋକ ମୋର ତ ଆଉ ଭବିଷ୍ୟତ ନାହିଁ ମୁଁ ତ ମୃତ୍ୟୁ ମୁଖ୍ୟକୁ ଯାଉଛି ତେବେ ଯଦି ଆପଣ ମୋତେ ବରଦାନ କରିବା ପାଇଁ ଚାହାଁନ୍ତି ତେବେ ଆମ ଅଞ୍ଚଳରେ ଗଭୀର ଅନାବୃଷ୍ଟି ମରୁଡ଼ି ଚାଲିଛି ଶହ ଶହ ଲୋକ ମରିଯାଉଛନ୍ତି ଖାଇବାକୁ ପିଇବାକୁ ପାଉନାହାନ୍ତି ଏଥିରୁ ଆମକୁ ଉଦ୍ଧାର କରନ୍ତୁ ତ ଶ୍ରୀହରି ବିଷ୍ଣୁ ତଥାସ୍ତୁ କହିଲେ କହିଲେ ଏ ଅଞ୍ଚଳଟି ଶସ୍ୟ ଶ୍ୟାମଳା ଭରା ହେଉ ସମସ୍ତ ଲୋକ ସୁଖରେ ରୁହନ୍ତୁ ତ ଶ୍ରୀହରି ବିଷ୍ଣୁଙ୍କର ପାଟିରୁ ଏକତା ବାହାରନ୍ତେ ହଠାତ୍ ଇନ୍ଦ୍ରଙ୍କର ଦୟା ପଡ଼ିଲା ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଗଲା ତ ବହୁତ ଦିନ ପରେ ବର୍ଷା ହୋଇଥିବାରୁ ସେ ଅଞ୍ଚଳଟି ଶସ୍ୟ ଶ୍ୟାମଳ ହେବା ପାଇଁ ସମସ୍ତ ପ୍ରସ୍ତୁତିକ୍ରିୟା ଆରମ୍ଭ କରିଦେଲା ଚାଷୀ ଭାଇମାନେ ସେମାନଙ୍କର ବିଲକୁ ଯାଇକରି ଶସ୍ୟ ଉତ୍ପାଦନ କଲେ କ୍ରମଶଃ ଶସ୍ୟ ଉତ୍ପାଦନ ହେବାରୁ ସମସ୍ତଙ୍କର ଆହାର ମେଣ୍ଟିଲା ଏବଂ ପରିସ୍ଥିତି ଆସ୍ତେ ଆସ୍ତେ ସୁଧାର ବାଟକୁ ଆସିଲା ଏସବୁ ସମ୍ଭବ ହୋଇପାରିଲା କେବଳ ସେହି ବୁଢ଼ୀ ମା'ଙ୍କର କୃପା ଦୃଷ୍ଟିରୁ ଯାହାଙ୍କ ଉପରେ କି ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଗଭୀର ଆଶୀର୍ବାଦ ପଡ଼ିଥିଲା ତ ଏହିଭଳି ଭାବରେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ସେହି ନିମ ଗଛ ଏବଂ ପିପଳ ଅଶ ଗଛରେ ଥାଆନ୍ତି ଏବଂ ବୁଢ଼ୀ ମା' ଜଣଙ୍କ ପୂର୍ବବତ୍ ସେହିଭଳି ଭାବରେ ତାଙ୍କର ସେବା ଶୁଶ୍ରୂଷା କରୁଥାନ୍ତି ତ ଦିନେ ଶ୍ରୀହରି ବିଷ୍ଣୁ କହିଲେ ମୋତେ ବର୍ତ୍ତମାନ ବୃକ୍ଷ ଛାଡ଼ିକରି ଆମେ ଆପଣଙ୍କର ଘରକୁ ଯିବୁ ଆପଣଙ୍କ ଘରେ ଆମେ ଆତିଥ୍ୟ ଭାବରେ ରହିବୁ ଭାରି ଇଚ୍ଛା ହେଉଛି আপোনাৰ ঘৰে যাইকিৰে অৱস্থান কৰিব সেই বুঢ়ী মা জি খুচি হৈ গলে ক'লে প্ৰভু এয়া মোৰ বহুত ভাগ্য হ'ব যেতিবলে মা আপোন মোৰ ঘৰে অৱস্থান কৰে তো শ্ৰীহৰি বিষ্ণু আৰু মা লক্ষ্মী সেই বুঢ়ী মাংসৰ ঘৰে আতিথ্য গ্ৰহণ কলে বুঢ়ী মাংস ভক্তি ভাৱেৰে সেইভুলি ভাৱেৰে ଆନନ୍ଦିତ ପ୍ରସନ୍ନ ହୋଇକି ରହିଲେ ବୁଢ଼ୀମାଙ୍କର ସମସ୍ତ ଦୁଃଖ ଉଭେଇଗଲା ଗରିବ କୁଡ଼ିଆଟି ଏକ ସ୍ଵର୍ଣ୍ଣ ମହଲରେ ପରିଣତ ହେଲା ଦିନେ ବୁଢ଼ୀମା ଶ୍ରୀହରି ବିଷ୍ଣୁଙ୍କୁ ଅନୁରୋଧ କଲେ କହିଲେ ପ୍ରଭୁ ମୁଁ ତୁମକୁ କୌଣସି ନା କୌଣସି ଜନ୍ମରେ ପୁତ୍ର ରୂପରେ କାମନା କରୁଛି ଏ ଅଳିଟିକୁ ମୋର ରଖନ୍ତୁ ତ ଶ୍ରୀହରି ବିଷ୍ଣୁ ତଥାସ୍ତୁ କହିଲେ ମାତ୍ର ବୁଢ଼ୀମା ଜଣକ ଭୁଲିଗଲେ ଯେତେବେଳେ ଶ୍ରୀହରି ବିଷ୍ଣୁଙ୍କୁ ସେ ପୁତ୍ର ରୂପରେ କାମନା କରୁଥିଲେ ସେତେବେଳେ ମାତା ଲକ୍ଷ୍ମୀଙ୍କୁ ପୁତ୍ର ବଧୂ ରୂପରେ ହିଁ କାମନା କରିବାର ଥିଲା ମାତ୍ର ଏହାକୁ ସେହି ବୁଢ଼ୀ ମା' ଜଣକ ଭୁଲିଗଲେ ତ ଏହିଭଳି ଦିନ ଗଢ଼ିଚାଲିଲା ବୁଢ଼ୀମାଙ୍କର ଦେହାନ୍ତ ହେଲା ଯେତେବେଳେ ପରବର୍ତ୍ତୀ ସମୟରେ ଯୁଗର ପରିବର୍ତ୍ତନ ଘଟିଲା ସେତେବେଳେ ବୁଢ଼ୀମାଙ୍କୁ ପ୍ରତିଶ୍ରୁତି ଯେଉଁ ଦେଇଥିଲେ ଶ୍ରୀହରି ବିଷ୍ଣୁ ଯେ ତାଙ୍କର ପୁତ୍ର ରୂପରେ ଆସିବେ ସେତେବେଳେ ମାତା ଯଶୋଦାଙ୍କ ରୂପ ନେଲେ ଏହି ବୁଢ଼ୀମା ଜଣକ ଏବଂ ଶ୍ରୀହରି ବିଷ୍ଣୁଙ୍କର ରୂପାନ୍ତର ଘଟିଲା ଶ୍ରୀକୃଷ୍ଣଙ୍କର ରୂପରେ ସେ ପୁତ୍ର ରୂପରେ ହିଁ ଯଶୋଦାଙ୍କର କୋଳକୁ ଆସିଥିଲେ ଏବଂ ଯେହେତୁ ବୁଢ଼ୀମା ଜଣକ ମାତା ଲକ୍ଷ୍ମୀଙ୍କୁ ତାଙ୍କର ପୁତ୍ର ବଧୂ ରୂପରେ ଚାହିଁନଥିଲେ ତ ସେତେବେଳେ ମାତା ଲକ୍ଷ୍ମୀଙ୍କର ଯେଉଁ ରୂପାନ୍ତର ଘଟିଥିଲା ଶ୍ରୀ ରାଧାଙ୍କ ରୂପେରେ ସେତେବେଳେ ରାଧା ଏବଂ କୃଷ୍ଣଙ୍କର ବିବାହ ସମ୍ପନ୍ନ ହୋଇପାରିନଥିଲା ଯେହେତୁ ଏହି ବୁଢ଼ୀ ମା' ଜଣଙ୍କର ସେହିଭଳି କିଛି ବଡ଼ କାମନା ନଥିଲା ତ ଯାହାହେଉ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର କୂଳରେ ରହିଲେ ଏବଂ ତାଙ୍କର ପ୍ରେମ ସମ୍ପର୍କ ମଧ୍ୟ ଶ୍ରୀ ରାଧାଙ୍କ ସହ ଚାଲିଲା ଯାଦ୍ଵାରା କି ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଅପୂର୍ବ ଲୀଳାଖେଳା ସେହି ସମୟରେ ହିଁ ଘଟି ଚାଲିଥିଲା ତ ଏହି କାହାଣୀର ଯେଉଁ ସାରମର୍ମ ରହୁଛି ଯାହାକି ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ସେହି ବୁଢ଼ୀମା ଜଣଙ୍କୁ କହିଥିଲେ ଯେ ଯେଉଁମାନେ ଭକ୍ତିଭରା ଚିତ୍ରରେ ମୋର ଏବଂ ମାତା ଲକ୍ଷ୍ମୀଙ୍କର ଆରାଧନା କରିବେ ମୁଁ ବସବାସ କରୁଥିବା ପିପଳ ବୃକ୍ଷକୁ ଏବଂ ମାତା ଲକ୍ଷ୍ମୀ ବସବାସ କରୁଥିବା ନିମବୃକ୍ଷର ସେବା ଶୁଶ୍ରୂଷା କରିବେ ସେମାନଙ୍କର ଜୀବନରେ କୌଣସି ଦୁଃଖ କଷ୍ଟ ରହିବ ନାହିଁ ଧନର ଅଭାବକୁ ସେମାନେ ଅନୁଭୂତ କରିପାରିବେ ନାହିଁ ଏବଂ ଯାହା ମଧ୍ୟ ସକଳ ଆଶା ଇଚ୍ଛା କାମନା ଅଛି ତାହା ତୁରନ୍ତ ପରିପୂର୍ଣ୍ଣ ହେବ ତ ଏହିଭଳି ଭାବରେ ପିପୁଳ ବୃକ୍ଷ ଏବଂ ନିମବୃକ୍ଷର ଏ ଯେଉଁ ଉତ୍ପତ୍ତି କଥା ଏ ଉତ୍ପତ୍ତି କଥାକୁ ଏକ ତନ୍ତ୍ରୁକ୍ତ ଗାଥା ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଯେଉଁମାନେ ପିପୁଳ ବୃକ୍ଷ ନିମ ବୃକ୍ଷର ସେବା ଶୁଶ୍ରୂଷା କରନ୍ତି ତାଙ୍କର କୌଣସି ମଧ୍ୟ ଆଶା ଇଚ୍ଛା କାମନାକୁ ଚରିତାର୍ଥ କରିବା ପାଇଁ ତାହା ନିଶ୍ଚିତ ଭାବରେ ସତ୍ୟରେ ପରିଣତ ହୋଇଥାଏ ସେମାନଙ୍କର ସମସ୍ତ ଆଶା ଇଚ୍ଛା କାମନା ଚରିତାର୍ଥ ହେବା ସହ ଧନ ଧନ୍ୟରେ ଯଥେଷ୍ଟ ଉନ୍ନତି କରିକିରି ଜୀବନରେ ଗଭୀର ସୁଖ ଶାନ୍ତି ପାଇଥାନ୍ତି ମୁଁ ଆଶା କରେ ଦର୍ଶକ ବନ୍ଧୁ କାହାଣୀଟି ଆପଣଙ୍କୁ ପ୍ରୀତ କରିଥିବ ଯଦି କାହାଣୀଟି ଭଲ ଲାଗୁଥାଏ ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ ଯେଭଳି କି ଏହି ତନ୍ତୁପ୍ତ କାହାଣୀଟି ସମସ୍ତ ପାଖରେ ପହଞ୍ଚିବ ଏବଂ ଏହାର ସଦୁପଯୋଗ କରିକିରି ସେମାନଙ୍କର ମୁଖରେ ଯେଉଁ ହସ ଟିକକୁ ଫୁଟିବ ନିଶ୍ଚିତ ଭାବରେ ଆପଣଙ୍କୁ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଗଭୀର କୃପା ପ୍ରାପ୍ତ ହୋଇପାରିବ ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏହିଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ ରହୁଛି